ଭିକମପାଲି ସାଣ୍ଟିକିରାନେ ଥିବାର ବୁଲାଣି ରାସ୍ତା ଥି ଗୋଟେ କୋଇଲା ବୁଝେଇ ଟ୍ରଲର ଝାରସୁଗୁଡ଼ା ଆଡ଼ୁ ଛତିଶଗଡ଼ ଆଡ଼କେ ଯାଉଥିବାର ବେଲେ ନିଜର ଭାରସାମ୍ୟ ହରେ କରି ଓଲଟି ପଡ଼ି ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି। ବଡ଼ମାଲ ଥାନାର ତୁମେକେଲା ଗାଁ ଥି ଜିଓର ଗୋଟେ ଟାୱାର ଥିବାର ବେଲେ ଚୋରମାନେ ଟାୱାରନେ ଲାଗିଥିବାର ବିଦ୍ୟୁତ ତାର ଇଲେକ୍ଟ୍ରୋନିକ ସାମାନ ଚୋରି କରିଥିବାର ବଡ଼ମାଲ ଥାନା ଥି ଅଭିଯୋଗ ହେଇଛି। ବଡ଼ମାଲ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବାର ସୂଚନା ରହିଛି। ଝାରସୁଗୁଡ଼ାତି ଥିବାର 130 ବରଷ ପୁରୁଣା ପୋଷ୍ଟ ଅଫିସ୍କେ ହେରିଟେଜ୍ ବିଲ୍ଡିଂ କରାଯିବା, ଯେନ୍ଥିର୍ ଲାଗିକି ପୋଷ୍ଟାଲ ସେକ୍ରେଟେରୀ ଅଫ୍ ଇଣ୍ଡିଆ ବିନୀତ ପାଣ୍ଡେ ଝାରସୁଗୁଡ଼ାକେ ଆସିକରି ପୋଷ୍ଟ ଅଫିସ୍ର ସ୍ଥିତି ଆଉ ଅବସ୍ଥିତିକେ ଦେଖିଥିଲେ। ଜିଲ୍ଲା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିଶିତ ନିଶାଙ୍କର ଅଧ୍ୟକ୍ଷତାଥି ଇ ବରଷର ପହିଲା ରାଷ୍ଟ୍ରୀୟ ଲୋକ ଅଦାଲତ ଜାତୀୟ ଆଇନ ସେବା ପ୍ରାଧିକରଣ ଆଉ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶ ଥି ଝାରସୁଗୁଡ଼ା ଆଉ ଲଖନପୁର ସିଭିଲ କୋର୍ଟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ପୌର ପରିଷଦର ବେହେରାମାଲ ୱାର୍ଡ ନମ୍ବର 11ର କାଉନସିଲର ପ୍ରାର୍ଥିନୀ ଲକ୍ଷ୍ମୀ ଉର୍ମାଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରବାର୍ ଲାଗି ପଇସାର ପ୍ରଲୋଭନ ଦେଖାଯାଇଥିବାର ନେଇକରି ଝାରସୁଗୁଡ଼ା ମେଘଦୂତ ହୋଟେଲ ଥି ହେଇଥିବାର ସାମ୍ବାଦିକ ସମ୍ମିଳନୀ ଥି ଲକ୍ଷ୍ମୀ ଉର୍ମା କହିଥିଲେ। कालीमंदिर रोड झारसुगुड़ा, यहाँ आपको मिलेगा फ्रेश एंड टेस्टी केक्स, कपकेक्स, कुकीज एंड पेस्ट्रीज, और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। होम डिलीवरी फैसिलिटी आल्सो अवेलेबल। कॉल ऑन दिस नंबर फॉर ऑर्डर और विजिट टुडे। रॉयल बेकरी, कालीमंदिर रोड झारसुगुड़ा।